ଆଜି ମୁଁ ଆପଣଙ୍କ ସହ ସେୟାର କରିବି ଆଳୁ ଚପର ରେସିପି। ଆଳୁ ଚପ୍ ସାଧାରଣତଃ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ଆଉ ଆଳୁ ଚପ୍ ଖୁବ୍ କମ୍ ସମୟରେ ମଧ୍ୟ ବନେଇକି ରେଡ଼ି ହୋଇଯାଇଥାଏ। ଆଜି ଆମେ ମାର୍କେଟ ଭଳିଆ ଆଳୁ ଚପ୍ ଘରେ ବନେଇବା, ଯାହା ଉପରୁ ବହୁତ କ୍ରିସ୍ପି ହେବ ଆଉ ଭିତରୁ ବହୁତ ସଫ୍ଟ ହେବ। ମାର୍କେଟ ଭଳିଆ ଆଳୁ ଚପ୍ ବନେଇବା ପାଇଁ ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆଜିର ରେସିପିଟି ଆରମ୍ଭ କରିବା। ନମସ୍କାର, ଓଡ଼ିଆ କୁକିଂ ବ୍ଲଗ୍ର ଆଉ ଏକ ନୂଆ ରେସିପିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଳୁ ଚପ୍ ବନେଇବା ପାଇଁ ମୁଁ ଏଠି କିଛି ସିଝା ଆଳୁ ନେଇଯାଇଛି। ତାପରେ ତାକୁ ଭଲ ଭାବରେ ମୁଁ ଚୋପା ଛଡ଼େଇ ଏମିତି ହାତରେ ଚକଟି ଦେବା। ବେଶୀ ତାମାନେ ଚିକଣ କରି ଚକଟିବାନି, ହାଲକା ଗୋଟାଳିଆ ଥିବ ସେଇଭଳିଆ ଚକଟିବା। ଦେଖନ୍ତୁ, ମୁଁ ସବୁ ଆଳୁ ଗୁଡ଼ିକ ଚକଟି ନେଇଛି। ଏବେ କ'ଣ କରିବା ନା, ୟାକୁ ଆମେ ଗୋଟେ ସାଇଡ଼ରେ ରଖିବା। ଏପଟେ ମୁଁ ଗ୍ୟାସ୍ ଅନ୍ କରି କରେଇ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କରେଇ ଗରମ ହେଲା ପରେ ଆମେ ଦେଇଦେବା ସେଠି 2 ଚାମଚ ସୋରିଷ ତେଲ। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଦେଇଦେବା ଆମେ ଗୋଟା ଜିରା। ଗୋଟା ଜିରା ଭଲ ଭାବରେ ଫୁଟିଗଲା ପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ତାକୁ ପକାଇଦେବା। ଏବେ ପିଆଜକୁ ଭଲ ଭାବରେ ଚଲେଇବା। ପିଆଜ ହାଲକା ସଫ୍ଟ ହେଇଗଲା ପରେ ଆମେ ସେଥିରେ କ'ଣ କରିବା ନା, ଦେଇଦେବା ହଳଦୀ ଗୁଣ୍ଡ, ଆଉ ଦେଇଦେବା ଲଙ୍କା ଗୁଣ୍ଡ, ଆଉ ଦେଇଦେବା ଧନିଆ ଗୁଣ୍ଡ। ଏବେ ତାକୁ ପୁଣି ଭଲ ଭାବରେ ଟିକେ ଚଲେଇବା। ଆମେ ଏଇ ଶୁଖିଲା ମସଲା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା, ନହେଲେ ମସଲା ସବୁ ପୋଡ଼ିଯିବ। ଏବେ ଟିକେ ମସଲା ଭାଜି ହେଇଗଲାଣି। ଆମେ ଏଇ ସମୟରେ କ'ଣ କରିବା ନା, କିଛି ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ପକାଇଲେ ଆଳୁ ଚପ୍ର ସ୍ୱାଦର ସେ ଆଳୁଟା ଥାଏ, ସେଇଟା ବହୁତ ସୁଆଦିଆ ଲାଗେ। ତେଣୁ ଭୃସଙ୍ଗ ପତ୍ର ନିଶ୍ଚୟ ପକାଇବେ। ତାପରେ ଭାଜି ହେଇଗଲାଣି ମସଲା। ଏବେ ଆମେ ଚକଟି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ଏବେ ତାକୁ ପୁଣି ଭଲ ଭାବରେ ଟିକେ ଚଲେଇବା। ତାପରେ ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଲୁଣ ପକାଇ ଆମେ ଏମିତି ତାକୁ ପୁଣି 2 3 ଥର ଭଲ ଭାବରେ ଟିକେ ଚଲେଇବା। ତାପରେ ଦେଖନ୍ତୁ, ଆଳୁଟା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ତା ଏମିତି ଖୁସୁଣି ସାହାଯ୍ୟରେ ତାକୁ ଟିକେ ଭଲ ଭାବରେ ଚାରିପଟେ ଖେଳେଇ ଦେବା। ତାକୁ ଥଣ୍ଡା ହେବା ପାଇଁ ଏବେ ଛାଡ଼ିବା। ଆଳୁ ଏଠି ଭଲ ଭାବରେ ପୁରା ଥଣ୍ଡା ହେଇଯାଇଛି। ତାପରେ ଏମିତି ମୁଁ ଗୋଳା ପ୍ରସ୍ତୁତ କରିନେଇଛି। ଏଠି ମୋର ମୋଟରେ 17ଟି ଗୋଳା ପ୍ରସ୍ତୁତ ହେଇଛି। ଏବେ ଚାଲନ୍ତୁ ଆମେ ବଟର୍ ବନେଇବା। ତ ସେଥିପାଇଁ ମୁଁ କ'ଣ କରିଛି ନା, ଗୋଟେ କପ୍ ବେସନ, ତାପରେ ଆଉ ଗୋଟେ କପ୍ ବେସନ ମୁଁ ନେଇଯାଇଛି। ତ ଏଠି 2 କପ୍ ବେସନ ମୁଁ ଟିକେ ଅଧିକ ହେଇଗଲା, ତେଣୁ ଆପଣ 1.5 କପ୍ ପାଖାପାଖି ଦେଇଦେବେ, ଠିକ୍ ହେଇଯିବ। ତାପରେ ଏଠି ଆମେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ଆଉ ଦେଇଦେବା କିଛି ଜୁଆଣି। ଜୁଆଣି ହାତରେ ଭଲ ଭାବରେ ଏମିତି ଚକଟିକି ଦେବା, ତେବେ ତା'ର ଭଲ ଟେଷ୍ଟ ଆସିବ। ଆଉ ଜୁଆଣି ସାଧାରଣତଃ ପେଟ ପାଇଁ ବହୁତ ଭଲ, ତେଣୁ ଆମେ ଜୁଆଣି ଦେବା। ତାପରେ ଦେଇଦେବା ହେଲା ଟିକେ ଖାଇବା ସୋଡ଼ା, ବେଶୀ ଦେବାନି। ତାପରେ ଖାଇବା ସୋଡ଼ା ଦେଇ ତାକୁ ଟିକେ ଏମିତି ଶୁଖିଲା ଭଲ ଭାବରେ ଟିକେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଆମେ ଯେଉଁ କପ୍ରେ ବେସନ ମାପିଥିଲେ ସେଇ କପ୍ରେ ଅଳ୍ପ ଅଳ୍ପ ପାଣି ଦେବା। ଏଠି ମୋର 2 କପ୍ ବେସନ ପାଇଁ ଏଠି 1 କପ୍ ଆଉ 2ରୁ 3 ଚାମଚ ଅଧିକ ପାଣି ଲାଗିଲା। ଆପଣଙ୍କ କମ୍ ବି ଲାଗିପାରେ କି ଅଧିକ ଲାଗିପାରେ, ଆପଣ ବେସନର କ୍ୱାଲିଟି ଉପରେ ନିର୍ଭର କରୁଛି। ତ ଏବେ କ'ଣ କରିବା, ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ପୁରା ଭଲ ଭାବରେ ଗୋଳେଇ ହେଇଯାଇଛି। ତାର ଥିକନେସ୍ ଦେଖନ୍ତୁ, ଏଇଭଳିଆ କିଛି ଅଛି। ବେଶୀ ଆମେ ଆଉ ପତଳା କରିବାନି। ଏବେ ଆମେ କ'ଣ କରିବା, ସେ ଯେଉଁ ଗୋଳା ପ୍ରସ୍ତୁତ କରି ରଖିଥିଲେ, ଏବେ ସେଥିରେ ଏମିତି ଭଲ ଭାବେ ଟିକେ ବେଟର ଲଗାଇ ଦେଇକି ବେସନର ଘୋଳ ଯେଉଁ ଆମେ ପ୍ରସ୍ତୁତ କରିଥିଲେ ତାକୁ ଭଲ ଭାବେ ଲଗାଇଦେବା। ଏପଟେ ମୁଁ କରେଇ ଗରମ ହେବା ଛାଡ଼ି ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେ ଆଳୁ ଗୁଡ଼ିକ ଏମିତି ବେସନ ଘୋଳ ଦେଇ ତାକୁ ଏମିତି ଛାଡ଼ିବା। ଯେତିକି କରେଇରେ ଜାଗା ଧରିବ ଆମେ ସେ ଅନୁସାରେ ଛାଡ଼ିବା। ଦେଖନ୍ତୁ, ମୁଁ ଏଇଠି 6ଟି ଆଳୁଚପ୍ ବନେଇଛି ଏକାଥରକରେ। ଏବେ ତା ଉପର ପଟେ ତେଲ ଟିକେ ହାଲକା ଏମିତି ତମେ ଛିଞ୍ଚିଦେବା। ତ ଆଳୁଚପ୍ ଗୁଡ଼ା ସବୁ ଲାଗିଯାଇଛି ନା, ସେଥିପାଇଁ ଏଗୁଡ଼ାକୁ ଟିକେ ଛଡ଼େଇ ଦେବା। ଭଲ ଛଡ଼େଇ ଦେଲା ପରେ ତାକୁ ପୁଣି ଏମିତି ଓଲଟେଇ ଦେବା। ଦେଖନ୍ତୁ, ତାପରେ ଏବେ ତାକୁ କିଛି ଭଲ ଭାବରେ କିଛି ସମୟ ଭାଜିବା ପାଇଁ ଆମେ ଛାଡ଼ିଦେବା। 1ରୁ 1.5 ମିନିଟ୍ ଏମିତି ଭାଜିଲା ପରେ ଆମର ଆଳୁଚପ୍ ପୁରା ରେଡ଼ି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା, ପୁରା ମାର୍କେଟ ଭଳିଆ ଦେଖାହେଉଛି। ଏବେ ଆମେ ସବୁ ଆଳୁଚପ୍ ଗୁଡ଼ିକ ତେଲରୁ କାଢ଼ି ଆଣିବା। ଦେଖନ୍ତୁ, ଏବେ ପୁଣି ଯେଉଁ ଆମକୁ ରହିଯାଇଛି, ତାମାନେ ଆଳୁ ଗୋଳା ଗୁଡ଼ିକ ପୁଣି ସେଇ ଯେଉଁ ଆମ ବେସନ ଘୋଳରେ ଦେଇକି ତାକୁ ପୁଣି ଏବେ ଆମେ ଛାଣିବା। ଯଦି ମୋ ଭିଡ଼ିଓଟା ଆପଣ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେତିକି ଜାଗା ଥିଲା ପୁଣି ସେତିକି ଦେଇଛି। ତାକୁ ପୁଣି ଏମିତି ଭଲ ତେଲ ଟିକେ ଉପର ପଟେ ଦେଇଦେବା ଏମିତି। ତାପରେ ଏମିତି ଓଲଟେ ପାଲଟେ କରିଦେବା। 2-3 ଥର ଓଲଟ ପାଲଟ କଲା ପରେ ଆମର ଏଇ ଭାଗ ଆଳୁଚପଟି ମଧ୍ୟ ରେଡ଼ି ହେଇଯାଇଛି। ତାକୁ ମଧ୍ୟ ଏବେ କାଢ଼ି ଆଣିବା। ତାକୁ ଗୋଟେ ଏମିତି ପ୍ଲେଟ୍ ରଖିବା। ଏମିତି ମୁଁ ସବୁ ଆଳୁଚପ୍ ଗୁଡ଼ିକ ଛାଣି ନେଇଯାଇଛି। ଦେଖନ୍ତୁ, ପୁରା ମାର୍କେଟ ଭଳିଆ ହେଇଛି ନା ଆଳୁଚପ୍ ଦେଖିବା ପାଇଁ, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗେ। ଥରେ ଏଇଭଳି ଆଳୁଚପ୍ ବନାନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।